ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଭାରତ ବନ୍ଦ ଦେଶବ୍ୟାପୀ ଦୁଇଦିନିଆ ଧର୍ମଘଟ ଆରମ୍ଭ ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନ ପକ୍ଷରୁ ପ୍ୟାକେଟିଂ ନାରାବାଜି ସହ ରେଳ ରୋକ ଦୁଇଦିନିଆ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଉତ୍କଳ ଓ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ମାର୍ଚ୍ଚ ଅଠେଇଶ ଓ ଅଣତିରିଶରେ ହେବାକୁ ଥିବା ସମସ୍ତ ପରୀକ୍ଷା ସ୍ଥଗିତ ଅର୍ଥନୀତି ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦେଶରେ ହେବ ଏକ ନମ୍ବର ରାଜ୍ୟ ଅର୍ଥମନ୍ତ୍ରୀ ଭାରତ ବନ୍ଦ ପଶ୍ଚିମବଙ୍ଗରେ ରାଜରାସ୍ତାକୁ ଓହ୍ଲାଇଲେ ବାମଦଳ ହରିୟାଣାରେ ତିନି ହଜାର ବସ୍ ଠପ୍ ଭୁବନେଶ୍ୱରରେ ପେଟ୍ରୋଲ୍ ପମ୍ପରେ ତେଲ ପକ୍କାକୁ ନେଇ ଗୁଳିମାଡ଼ ଗୋଡ଼ରେ ଗୋଳିବାଜି ଜଣେ ଆହତ ଆଜିଠୁ ଖୋଲିଲା ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି ସକାଳ ସାତଟା ତିରିଶରୁ ନଅଟା ତିରିଶ ପର୍ଯ୍ୟନ୍ତ ହେବ ପାଠପଢ଼ା ବଢ଼ିଲା କାଳିଆ ଅବଧି ଆଉ ତିନି ବର୍ଷ ଲାଗି ମିଳିବ ସୁବିଧା ଆଜିଠୁ ଜାତୀୟ ତୁଷାଳୀ ମେଳା ସାରା ଦେଶରୁ କାରିଗର ଓ ବୁଣାକାର ଯୋଗଦେବେ ଢେଙ୍କାନାଳରେ ସ୍ଥାପିତ ହେବ ରାଜ୍ୟରେ ନୂତନ ସୈନିକ ବିଦ୍ୟାଳୟ ଦେଶରୁ ଶେଷ ହେଉଛି କରୋନା ଗତ ଚବିଶ ଘଣ୍ଟା ମଧ୍ୟରେ ପନ୍ଦରଶହରୁ କମ୍ ମାମଲା ଏକତିରିଶ ମୃତ ରାଜ୍ୟରେ ଗତ ଚବିଶ ଘଣ୍ଟାରେ ତେୟାଳିଶ କରୋନା ଆକ୍ରାନ୍ତ ଚିହ୍ନଟ ଉତ୍ତରପ୍ରଦେଶ ସମସ୍ତ ଚାରିଶହ ତିନି ବିଧାୟକ ଆଜି ନେବେ ଶପଥ ମୁଖ୍ୟମନ୍ତ୍ରୀ ଯୋଗୀ କରିବେ ସମ୍ବୋଧିତ ନିର୍ବାଚନ ହାରିବା ପରେ ଶିବପାଲ କହିଲେ ହନୁମାନଙ୍କ ଯୋଗୁଁ ଭଗବାନ ରାମ ଲଙ୍କାରେ ଯୁଦ୍ଧ ଜିତିଥିଲେ ଆକ୍ରମଣ କରୁଥିବା ଯୁବକଙ୍କ ଉପରେ ହେବନି କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତଙ୍କୁ ଚିକିତ୍ସାରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲକ୍ଷ୍ମୀ ଫ୍ୟାସନ୍ ୱିକ୍ରେ ଆମ୍ ଆଦ୍ମୀ ପାର୍ଟିର ନେତା ରାଘବ ଚଡ୍ଡା କଲେ ର୍ୟାମ୍ପାକ୍ ୟୁପିଏସ୍ସି ପାସ୍ କରିଥିବା ଯବାନଙ୍କୁ ଇସ୍ତଫା ଦେବା ପାଇଁ ଅନୁମତି ମିଳୁ ବାୟୁସେନାକୁ ନିର୍ଦ୍ଦେଶ ଦେଲେ ସୈନ୍ୟ ଅଦାଲତ ଯୁଦ୍ଧ ଶାନ୍ତି ବାର୍ତ୍ତା ପାଇଁ ଆଜିଠୁ ତୁର୍କୀରେ ରଷିଆ ଓ ୟୁକ୍ରେନ୍ ମଧ୍ୟରେ ତିନି ଦିନ ହେବ ଆଲୋଚନା उस्कार दु हजार बैश बाद पडला भारत रईटिंग ओिथ फायर या श्रेष्ठ प्रामाणिक चलचित्र आवार्ड पत्नी सही सहीपारे थट्टा उस्कार मंचर परिचालक क्रिस रक्त रक चापडा मारले ओल् स्मिथ उस्कार दु हजार बैश कालिफर्णिया समारोह जारी लारियाना डे बोस श्रेष्ठ पार्श्व अभिनेत्री उस्कार आवार्ड ओल् स्मिथ को श्रेष्ठ अभिनेता दम देखले बैट्समैन बड़ स्कोर मैच रे मैच्रेंग्लोर को हरला पंजाब किंग्स